24 महालढ़ाई पाई नेता प्रस्तुत जनता प्रस्तुत किंतु एथर मोदी सरकार को 400 पार नारे ओडिशार भूमिका कौन रथर नवीन सरकार को षष्ठ पाली ना सत्ता परिवर्तन हेबो चलत आम कि प्रतिक्रिया ना भोटर खराब ନାଇଁ ଆଜ୍ଞା କିଛି ଚେଞ୍ଜ ହେଲେ ମୁଁ ଭଲ ଭାବୁଛି କ'ଣ ପାଇଁ ଆମ ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ ମୁଁ ବର୍ତ୍ତମାନ ବସ୍ରେ ଯାଉଛି ଆମ ଗାଁ ହେଉଛି କସବସା ସେଇଟା ଆମର ପାନୀୟ ଜଳ ଏବେ ପର୍ଯ୍ୟନ୍ତ ଲୋକ ପିଇବା ପାଇଁ ପାଣି ନାହିଁ ମୁଁ ଆଶା କରୁଛି ଯେ ଚେଞ୍ଜ ହେଲେ ଆମର ପାନୀୟ ଜଳ ମିଳିବ ବୋଲି ମୁଁ ଆଶା କରୁଛି ବସୁଧା ହେଇଛି ବସୁଧା ଅଲରେଡ଼ି ଦେଇଛନ୍ତି କିନ୍ତୁ ଗାଁ ଲୋକଙ୍କୁ ପାଣି ମିଳୁନି ପୁଣି ଆପଣ କ'ଣ କହିବେ ମୋଦିଙ୍କୁ ତ ସିଓର ଯିବ ମୋଦିଙ୍କୁ ଭୋଟ ଯିବ ନିଶ୍ଚିନ୍ତ ରୂପେ ଆଚ୍ଛା ଆମ ରାଜ୍ୟ ସରକାର ଯୋଉ ବିକାଶ ଏତେ କରୁଛନ୍ତି କହୁଛନ୍ତି ରାଜ୍ୟ ସରକାର ବିକାଶ କରୁଛନ୍ତି ବଟ୍ ମଝିରେ ଯେଉଁ କୁଜି ନେତାମାନେ ରହିଛନ୍ତି ସେସବୁ ତ ସବୁ କରିଦେଉଛନ୍ତି ନା ନଷ୍ଟ ସେଥିଲାଗି କିଛି ବି ଇମ୍ପ୍ରୁଭ୍ ହେଇପାରୁନି ଗାଁ ଏରିଆରେ ତ ବିଲକୁଲ କିଛି ନାହିଁ ବହୁତ ବଢ଼ିଆ କଥା କହିଲେ ଯେ ଇମ୍ପ୍ରୁଭମେଣ୍ଟ କିଛି ନାହିଁ ମାନେ ବିକାଶ କିଛି ନାହିଁ ସେଥିପାଇଁ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ ଯାହା ସବୁ ଯୋଜନା କରାଯାଉଛି ମ୍ୟାଡ଼ାମ୍ ଅଛନ୍ତି ମ୍ୟାଡ଼ାମ୍ କ'ଣ କହିବେ ଆପଣ ଏଥର ଭୋଟ୍ ଦେବେ କି ନାହିଁ ହଁ ନିଶ୍ଚୟ ଦେବା ଜରୁରୀ ଆମର କର୍ତ୍ତବ୍ୟ ଦେବାର ହେଲା ଆପଣଙ୍କର ଅଧିକାର ଆପଣଙ୍କର କର୍ତ୍ତବ୍ୟ ଆପଣ ଭୋଟ୍ ଦେବେ କିନ୍ତୁ 24 ବର୍ଷର ଇଏ ସରକାର ମାନେ ଏଥର ପରିବର୍ତ୍ତନ ହେବେ ସତ୍ତା ପରିବର୍ତ୍ତନ ହେବ ନା ପୁଣି ଥରେ ସେଇ ଷଷ୍ଠ ପାଳି ନାହିଁ ସେମ୍ ମୁଁ ଚାହୁଁଛି ପରିବର୍ତ୍ତନ ହେବା ଦରକାର ବହୁତ ବର୍ଷ ହେଲା ଡେଭଲପମେଣ୍ଟ ହେବା ଦରକାର ଆଇ ଟି ଇଣ୍ଡଷ୍ଟ୍ରିଜ୍ ହଉ ଅଦର ଇଣ୍ଡଷ୍ଟ୍ରିଜ୍ ହଉ ଦେ ସୁଡ୍ ଓପନ୍ ଅପ୍ ନାଓ ଫର୍ ଦାଟ୍ ଆଇ ଥିଙ୍କ୍ ସମ୍ ଚେଞ୍ଜ ଆର୍ ହେପନିଙ୍ଗ ବଟ୍ ନଟ୍ ଟୁୱାର୍ଡସ୍ ଏ ନୋ ଗ୍ଲୋବାଲ୍ ୱେ ରାଇଟ୍ ସୋ ସେଟା ହେବା ଦରକାର ସେ ଚେଞ୍ଜ ହେବା ଦରକାର ଆଜ୍ଞା ଗୋଟେ ରିଆକ୍ସନ୍ ଟିକେ ନେବାକୁ ଚାହିଁବି ମାନେ ଆମେ ଦେଖିଛୁ ବର୍ତ୍ତମାନ ଯଦିଓ ମୁଖ୍ୟମନ୍ତ୍ରୀ ସିଧାସଳଖ କହିନାହାନ୍ତି କିନ୍ତୁ ଏ କଥା କହୁଛନ୍ତି ଯେ ତାଙ୍କ ଉତ୍ତରାଧିକାରୀ କାଳେ ପାଳି ଦିଅନ୍ତି ଯଦି ଜଣେ ଅଣ ଓଡ଼ିଆ ହେଲେ ଆପଣ ଜଣେ ଓଡ଼ିଆ ହିସାବରେ ଗ୍ରହଣ କରିବେ ଆକ୍ଚୁଆଲି ପାଣ୍ଡିଆନ୍ ସେ କେତେ ଜାଣିଛନ୍ତି ଜଣା ନାହିଁ ରାଇଟ୍ ହି ୱାଜ୍ ଏ ଗଭର୍ଣ୍ଣମେଣ୍ଟ ରୋଲ୍ ରାଇଟ୍ ସୋ ହି ଡୋଣ୍ଟ ନୋ ଆବାଉଟ୍ ଦ ଇଣ୍ଡଷ୍ଟ୍ରିଜ୍ ରାଇଟ୍ ଆବାଉଟ୍ ଦ ପିପୁଲ୍ ହାଉ ଦେଟ୍ ୱାର୍କ ରାଇଟ୍ ଇଟ୍ସ ଓନ୍ଲି ଅଲ୍ ଓଭରାଲ୍ ଲେଭେଲ୍ ହି ନୋଜ୍ ସୋ ଦାଟ୍ ଇଜ୍ ୱାଇ ୟୁ ଫିଲ୍ ରାଇଟ୍ ସୋ ବିଜେପି କି ଅନ୍ୟକି ଆସିବା ଦରକାର ସାର୍ ଆପଣ କ'ଣ କହିବେ ପରିବର୍ତ୍ତନ କେନ୍ଦ୍ରରେ ଦରକାର ପରିବର୍ତ୍ତନ ରାଜ୍ୟରେ ଦରକାର ରାଜ୍ୟରେ 25 ବର୍ଷ ଶାସନ ହେଉଛି ଏବେ ନୂଆ ସରକାର ଆସିଲେ କିଛି ନା କିଛି ନିଶ୍ଚିତ ପରିବର୍ତ୍ତନ ହେବ ନାଇଁ ପରିବର୍ତ୍ତନ ହଉ କିମ୍ବା ନ ହଉ ମୁଁ ତ କେଉଁ ପରିବର୍ତ୍ତନ କିଛି ଅସୁବିଧା ନାହିଁ କିନ୍ତୁ ଯେକୌଣସି ରହୁ ଯେକୌଣସି ପାର୍ଟି ହଉ କିମ୍ବା ଯେକୌଣସି ଲୋକ ହୁଅନ୍ତୁ ସମସ୍ତେ ଆଲ୍ ଆର୍ ଇକ୍ୱାଲ୍ ସମସ୍ତେ ପାଇଁ ସମାନ କାର୍ଯ୍ୟ ହେବା ଦରକାର ସମସ୍ତେ ପାଇଁ ସମାନ ନିୟମ ହେବା ଦରକାର ଆମେ ଚାହୁଁଛେ ଭଲ ମଣିଷ ସତ୍ ଚିନ୍ତା ସତ୍ ମାର୍ଗ ସତ୍ ଧ୍ୟାନ ମୋଦି ଭଲ ଧର ଆପଣ ଭଲ ଅଛନ୍ତି ମୁଁ ଭଲ ନାହିଁ ନା ମୁଁ ଭଲ ଅଛି ଆପଣ ଭଲ ଅଛନ୍ତି ସେ ଯେଉଁ ମଣିଷ ଭଲ ହେବା ଦରକାର ଏଇଭଳିଆ ମଣିଷକୁ ବାଛନ୍ତୁ ଯେଉଁ ମଣିଷ ନିହାତି କାମ କରିପାରିବ ନବୀନ ସରକାର ହଟିବା ଦରକାର ଯାହା ବି ହେଉ କାରଣ କେହି ପାଞ୍ଚ ଥର ଦଶ ଥର ଯଦି ହେଲା ତ ତାମାନେ ସିଏ ତ ହେଇଗଲା କି ରାଜା ଶାସନ ହେଇଗଲା ଇଂରେଜ ଶାସନ ହେଇଗଲା ସେଥିଲାଗି ନବୀନ ସରକାର ହଟିବା ଦରକାର ତା ପରିବର୍ତ୍ତେ ଯିଏ ଆସୁଛି ଆସୁ ଚଳିବ ମାନେ ସୁବିଧା ଦେଖନ୍ତୁ ଆମେ ଆମର କର୍ମ କରୁଛୁ ସୁବିଧା ପାଇବା ନ ପାଇବା କଥା ପର କଥା ରୋଜଗାର ତ ଦେଖନ୍ତୁ ଆମେ ନିଜେ ଖଟୁଛୁ ନିଜେ କରୁଛୁ ସିଏ ସରକାର ତରଫରୁ ତ କିଛି ସେମିତି କିଛି ସୁବିଧା ମିଳେନି ନବୀନ ସରକାର ହଟିବା ଦରକାର ବିଜେଡ଼ି ହଟିବା ଦରକାର ପରିବର୍ତ୍ତନ ହେବା ଦରକାର ଆଉ ବହୁତ ଦିନ ହେଲା ରହିଲାଣି ତ ପରିବର୍ତ୍ତନ କ'ଣ ବିକାଶ କେତେ କରିନାହାନ୍ତି କ'ଣ ସବୁ କରିଛନ୍ତି କିଛି ପାଞ୍ଚ ବର୍ଷରେ ଥରେ ଚେଞ୍ଜ ହେବା ଦରକାର ଏଇଟା ହେଉଛି ନିୟମ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ମଉସା ଅଛନ୍ତି ମଉସା ଏଥର ଓଡ଼ିଶାରେ ସରକାର ହେବ ପୁଣି ଥରେ ଷଷ୍ଠ ପାଳି ନା ପରିବର୍ତ୍ତନ ହେବ ପରିବର୍ତ୍ତନ ହେବ ପରିବର୍ତ୍ତନ ହେବ ବିକାଶ ହେଇନି ବିକାଶ ହେଇନି ବିକାଶ ହେଇନି ରାସ୍ତା ସମସ୍ୟା ପାଣି ସମସ୍ୟା ଏସବୁ କିଛି କିଛି ନାହିଁ କିଛି ନାହିଁ ନା କିଛି ନାହିଁ ଏତେ ବର୍ଷର ସରକାର ସବୁ ତ କରୁଛନ୍ତି କହୁଛନ୍ତି ଆପଣଙ୍କ ପାଇଁ କଲେ କ'ଣ ହବ ବର୍ତ୍ତମାନ ପାଣି ନେଇଥିଲେ ଇଏ କିଛି ରାସ୍ତା ଘାତ ମଝିରେ ମଝିରେ ବନ୍ଦ କରିଛନ୍ତି ସବୁ କିଛି କିଛି କରିନାହାନ୍ତି ଆଉ ଏଥର ପରିବର୍ତ୍ତନ ହେବ ଆପଣ ଚାହୁଁଛନ୍ତି ଆଜ୍ଞା ପରିବର୍ତ୍ତନ ଦରକାର ତାହେଲେ ଓଡ଼ିଶାରେ ଏବେ କି ହବ କହୁଛି ଆମର ମୋଦି ଦରକାର ଆଉ ଓକେ ଆଉ କିଛି ମଧ୍ୟ ରିଆକ୍ସନ୍ ହବ ମ୍ୟାଡ଼ାମ୍ କ'ଣ କହିବେ ଏଥର କିଛି ଓଡ଼ିଶାରେ ପରିବର୍ତ୍ତନ ହେବ ନା ସେଇ ଷଷ୍ଠ ପାଳିର ସରକାର ଆଉ ଥରେ ନାହିଁ ଆଉ ଥରେ ବି ଷଷ୍ଠ ପାଳି ତ ହଉ ଆଉ ଥରେ ଷଷ୍ଠ ପାଳି ହେଲେ ବି ଚଳିବ
अच्छा मुख्यमंत्री जदि वर्तमान तांको पद वर्तमान सरला मुख्यमंत्री को परे जदि पांडिया नाचथि आपण कोन मुख्यमंत्री भाव तांको ग्रहण करिवे ना मौसी कोन कहिबे ओडिसा रे थरो नवीन कर षष्ठ पाळी ना सत्ता परिवर्तन हेबो सेमित कोन कहि होउची आज्ञा तथापि कोन आपण कोन लागु छी निर्वाचन निर्वाचन रो समय सेमिति किछ कहियोनी नवीन सरकार पाइपारती कि पांड्यान को देवेनि जदि से सी भी मुख्यमंत्री ज्योति हमें ना देवेनि मोदी सरकार भी देवे परिवर्तन हवा दरकार हाँ हाँ विकास बोले चौबीस वर्ष भाई विकास खाली नाड़ा आ कौन चलती कौट विकास कौन हो विकास विकास किसी ना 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 ये हूँ लोकर क्षोभ ये हूँ लोकर असंतोष आज मध्य किसी प्रतिक्रिया ना भाई जनक अच्छा भाई आप सॉरी सॉरी वोट देवे तो भाई आप मोदी बीजेपी की दिया प्रतिक्रिया परिवर्तन हवा निहाती दरकार नवीन पटनायक किसी माने गरीब लोक किसी घर द्वार आम कि ना आम गरीब लोक से घर द्वार टिके भी देना आनी भी आम सुविधा ना आम बंध जे शुकिला पड़ी फसल फंदा किसी कर तेणुक निहाती आज जो सरकार आसबे सी निहाती परिवर्तन हवा कथा परिवर्तन हम कि सरकार जदि कही ना कि कहते उत्तराधिकारी जदि पांडियान हूँ जदि पांडियान मुख्यमंत्री हमें आप ग्रहण कर आम तो ग्रहण करूँ पांडियान माने आम गरीब लोक मान सी स्वार्थ पर पांडियान धाई आग गरीब लोक मान भी धाई कि भोट दे नवीन सरकार माने मोदी तो सब किसी कर मोदी बहुत दूर लोक नहीं आ मुझे सब किसी चाहे ना मो जीवन में किसी मानते कि अनुदान मुझे कितु मोर जेहेतु मुझे गोटे भोट नागरिक मोर भोट जेहेतु कि भोट दे देमी ना कि ना कि तो ना कालिया योजना ना घर ना गोटे रेसन किसी ना मोर चौबीस वर्ष धरिकी अनुसार तेनाली कि भल जिन मानते मिडिल पर्टिकुलरली मिडिल क्लास फैमिली सरकार किसी करना तेणु चेंज जदि पांडियान को मुख्यमंत्री पदटा मिल गला ग्रहण करेंगे साधारण जनता हिसाब से ओडिया हिसाब से ना ओडिया लोक हवा निहाती उचित ओडिया लोक हवा दरकार अण ओडिया को आम एथर बसैबा ना ओडिया तो निहाती हवा दरकार कहीं जेहतु ओडिया लोक ही ओडिया लोक कथ बुझीपर भल भाव किसी नवीन सरकार सी कौन कर नवीन सरकार चमता सब करेंगे लक्ष टा आसो देख लगे गांव को आसाक आस पचास हजार भितर से पैसा बांटे आने लगे लोक पाला टाँग कोड़े तीस बाजू भत्ता टाँग मारिक खाऊँ चावल मारिक खाऊँ कौटा कौन मारिक न खाऊँ तेनाली भोट कहीं बर्तन बेकारी योजना बढ़ी जाती बेकारी मैं कौन कर पाने पढ़ी बर्तन हो बेकार ही बुलूं लोक सब ड्रग्स मद गंजाई खाई बर्तन बुले हूँ मरड कले कोई मोबाइल को चोरी कर पैसा ना कर मोदी सरकार कहते नवीन सरकार कौन करती कारण अंध गोटे लोक मूल लगी सकाल सन्दा खराब धरी आँच टाँग पाँच आने वालों को किसी ना ना आम भोट आम दौ फेर भोट बेलू तुम आणिक मद माँस तुम चमचान खाइबा दब घर मार भौणी की सोदी दबासी भोट भोट ना दबासी भोट ये सब कौन ये राजनीति आम पसंद नुह आम गाँव में अच्छी मिल्टा चारी अच्छी बोपार भत्ता मार भत्ता तार चाउल तार गोटे लोकर चाकरी किसी ना चाउल पानी भत्ता पानी किसी ता ना से लोकटा भारी हईरा हो गल हो आठ ब्लक राजस्वी ब्लक कौन नेता भल नुहंती ये हूँ लोकंर प्रतिक्रिया किटा आम सामान भाव प्रतिक्रिया देखा पाइलु जदि लोक मनरे असंतोष रही कि लोक चाहते एथर सरकार परिवर्तन करने को आउ कि लोक चाहते भोट बर्जन करने को कारण ये चौबीस वर्ष सरकार
କୌଣସି ଲୋକଙ୍କ ପାଖରେ ଆଜି ବି ସୁବିଧାଟିଏ ପହଞ୍ଚି ପାରିଲା ନାହିଁ। ସେଇଥିପାଇଁ ଲୋକଙ୍କ ଭିତରେ ଏ ଅସନ୍ତୋଷ ଆଉ ଏ କ୍ଷୋଭ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ମାଧୁରୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।